खाଇବା ଆମର ସରିଗଲା। ଆମେ ଏବେ ଯିବା ସାମ୍ନା ପଟକୁ। ସାମ୍ନାରେ ହିଁ ଦେଖିପାରୁଥିବେ ବାଲୁନ୍ସ ଶୋରୁମ୍। ତା ତାପରେ ଆମର ଗାଡ଼ି ଶୋରୁମ୍। ଆମେ ସେପଟକୁ ଯିବା। ରୋଡ଼ କ୍ରସ୍ କରିବାର ଅଛି। ମେଘ ବି ବହୁତ ଜୋରରେ ଉଠିବ। ଦେଖିପାରୁଥିବେ ମେଘ ବହୁତ ଜୋରରେ ଉଠିବ। ଭାଇର ଗାଡ଼ି ଏଠି ଥୁଆ ହେଇକି ଦେଖନ୍ତୁ। ଦେଖିପାରୁଥିବେ ପୁରା। ଭାଇ ଆମକୁ ମନା କରିଦେଲେ, କହିଲେ ଆଉ 6 ଦିନ ଲାଗିବ, ପ୍ରୋସେସିଂରେ ଅଛି, ଆଉ 6 ଦିନ ପରେ ଆସ ଗାଡ଼ି ଦିଆହେବ। ତୁମେ ଟେନସନ୍ ନିଅନି, ଯେତେ ଲେଟ୍ ହେବ ସବୁ କାମ ହେଇକି ଯିବ। ଗାଡ଼ି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ତ ଟିକେ ତଳ ଟିକେ ଡେଣ୍ଟିଂ ଥିଲା, ସେଇଟା ପ୍ରିଣ୍ଟ ହେବ। ଆଉ ବାକି କାମ ନାହିଁ। ପଲିସ୍ ଟିକେ ହେବ, ସେ ଟିକେ ଗଛ ତଳେ ରହୁଛି ତ, ତାଙ୍କର ନାହିଁ ଟିଣ ବାଡ଼ି, ଗଛ ତଳେ ରହୁଛି। ତେଣୁକରି ଟିକେ ପଲିସ୍ ହେବ। ପଲିସ୍ ହେଲେ ବି ଗାଡ଼ିଟା ଭଲ ଲେଟ୍ ଚାଲିବ। ଠିକ୍ ଅଛି, ଆଉ 4 ଦିନ ୱେଟ୍ କରିବା। ମୁଁ ଆସିଥିଲି 4 ଦିନ ରହିବା ପାଇଁ, କିନ୍ତୁ 4 ଦିନ ଘରକୁ ଯିବି ଏଇକା। 4-5 ଦିନ ପରେ ଆସିବାକୁ ପଡ଼ିବ। CNG ବାଲା ସାଙ୍ଗରେ କଥା ହେଇଥିଲି, ତାଙ୍କୁ ବି କହିବାକୁ ପଡ଼ିବ ସେ କଥା। ଆଉ 3-4 ଦିନ ୱେଟ୍ କରିବେ। ଗଣେଶ ପୂଜା କ'ଣ କରିବା, ଗଣେଶ ପୂଜାଟା ବି ରହିଲା, ସେଠି ବି ଟାଇମ୍ ଦେବାକୁ ପଡ଼ିବ। ତେଣୁକରି ମୁଁ ଭାବୁଛି ଗଣେଶ ପୂଜା ସାରିକିରି ଆସିବି ଭାରି। ଗଣେଶ ପୂଜା ସାରିକିରି ଆସିଲେ ମୋତେ ଟିକେ ଫାଙ୍କା ହେଇଯିବ। ମୁଁ ବି ଗାଡ଼ି ବିଷୟରେ କିଛି କରିପାରିବି, କାରଣ ଆଜି ଆସିଲେ 14, ଆଉ 5 ଦିନ। ବର୍ତ୍ତମାନ ବାହାରିଲୁ ଆମେ ଘରକୁ, ଅଟୋରେ ବସିଗଲୁ। ଯିବୁ ଏବେ ବସ୍ ଦେଖିବାକୁ ପଡ଼ିବ। ଗାଁକୁ ଫେରିବା, ପୁଣି ଆସିବା ଆଉ 2-3 ଦିନ ପରେ। ଏଠୁ ବସ୍ରେ କଟକ ଯିବା, କଟକରୁ ପୁଣି ଗାଁ ବସ୍ ଦେଖିବାକୁ ପଡ଼ିବ। ବର୍ତ୍ତମାନ ଏ ସାଇଡ଼୍ରେ ଚାଲିଛନ୍ତି, ସେପଟେ ବସ୍ ଫସ୍ ଆସିଲେ ଓଭରବ୍ରିଜ୍ ପୁରା ସ୍ପିଡ଼୍। ଆଗରେ ବସ୍ ଓହ୍ଲଉଛି, ସେଇଠୁ ବସ୍ରେ ପଳେଇବା। ଏଇଟା ଗୋଟେ ଆମର ଗ୍ରୀନ୍ ବାର୍ ଗଲା, ଗ୍ରୀନ୍ ମ୍ୟାଟ୍ ପୁରା ମାରି ହେଇଛି ଦିଆଲରେ, ବଢ଼ିଆ ଦେଖାଉଛି। ଯଦି ଚାଲି ଚାଲି ଯିବା 200-300 ମିଟର, ଆଉ ବସ୍ ମିଳିଯିବ ଆମକୁ, କଟକ ପଳେଇବା। ଜଗତସିଂହପୁରରେ ସାର୍ ଦେଖା ହେଇଗଲେ। ଆମ ସ୍କୁଲ ସାର୍ ଅଛନ୍ତି, ତାଙ୍କ ସାଙ୍ଗରେ ଯିବା ଆମେ। ତାଙ୍କ ଲିଫ୍ଟ ମାଗିଲୁ, ସାର୍ ଆମକୁ ଦେଲେ। ସାର୍ ଆମକୁ ଆଗରୁ ବି ଚିହ୍ନିଛନ୍ତି। ଚାଲନ୍ତୁ ଯିବା ସାର୍ଙ୍କ ସାଙ୍ଗରେ। ଆମେ ଆସି ଓଳାଂଶ ବଜାରରେ ପହଞ୍ଚିଗଲୁ। ଭାଇ ଆମ ଦେଖା ନାହିଁ। ଆମ ଗାଁରୁ ଆଉ ଗୋଟେ ଅଟୋଟା ବି ଆଇଛି, ଆମେ ତା ଦେହରେ ଏବେ ଯିବୁ। ରାତି 8:30 ବାଜିଲେ। ଠିକ୍ ଅଛି, ଘରକୁ ଯିବା ଅଟୋରେ। ଦେଖିବୁ ତାଙ୍କୁ। ଠିକ୍ ଅଛି, ଏବେ ରହିଲୁ ଓଳାଂଶ ବଜାରରେ। ଆମର ପୁରା ଗଣେଶ ପୂଜା ପାଇଁ ପୁରା ପ୍ରସ୍ତୁତି। ଟେଣ୍ଟ ଫେଣ୍ଟ ମରା ସାରିଛି। ଆଜି ଗୋଟେ ଦିନ ଭୁବନେଶ୍ୱର ଯାଇଥିଲେ, କିନ୍ତୁ କାମ ହେଇଛି ବଢ଼ିଆ। ମୂର୍ତ୍ତି ତ କାଲି ସରିଯାଇଛି, କଲର୍ ଫଲର୍ ସବୁ। ଟେଣ୍ଟ ବି ମାରିଛି, ଏଠି ବି ବାଉଁଶ ପଡ଼ିଛି, ଆହୁରି ମରା ହବ। ଏଇ ବାଉଁଶ ସବୁ ପଡ଼ିଛି।